ସମୟର ଅବିଶ୍ରାନ୍ତ ସ୍ରୋତ ମଧ୍ୟରେ ଆମେ ଶୁଷ୍କ ତୃଣ ପରି ଭାସି ଚାଲିଛେ। ଏହି ସ୍ରୋତରେ ସୁଖ ଦୁଃଖ ହସ ଖୁସି ଘାତ ପ୍ରତିଘାତ ମଧ୍ୟରେ ଆମେ ନିଜକୁ ଏହାର ଉର୍ଦ୍ଧ୍ୱରେ ରଖି ଆଗକୁ ବଢ଼ିବାକୁ ଚେଷ୍ଟା କରିଛେ। ବର୍ଷର ଅୟମ ଆରମ୍ଭରେ ଯେଉଁ ସଂଘର୍ଷମୟ ଜୀବନ ସୃଷ୍ଟି ହୋଇଥିଲା ତାକୁ ପ୍ରାୟ 7 ମାସ ବିତିଗଲାଣି। ମହାମାରୀ ଆରମ୍ଭ ହେବା ପୂର୍ବରୁ ଯେଉଁ ଜାଗାଗୁଡ଼ିକ ଲୋକଙ୍କ ଗହଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ସେହି ସ୍ଥାନ ସବୁ ଆଜି ଜନଶୂନ୍ୟ। ତଥାପି ମଣିଷର ଆଶା ମଉଳି ନାହିଁ। ମହାମାରୀର ପ୍ରକୋପ ବଢ଼ୁଥିଲେ ମଧ୍ୟ ଏହାକୁ ପ୍ରତିହତ କରି ଜୀବନ ପଥକୁ କିପରି ଆଗକୁ ନିଆଯାଇପାରିବ ତାହା ମଣିଷ ଜାଣିଗଲାଣି। ସେହି ଦୀର୍ଘ ଦୁଃ ସ୍ୱପ୍ନକୁ ମଣିଷ ପଛରେ ପକାଇ ପୁଣି ଖୁସି ସାଉଁଟିବାରେ ବ୍ୟସ୍ତ ହୋଇପଡ଼ିଲାଣି। ଆଉ ଏଥିରୁ ଆମ ଟୁର୍ ଅଫ୍ ଓଡ଼ିଶା ମଧ୍ୟ ବାଦ୍ ପଡ଼ିଥାନ୍ତା କିପରି। ପୁଣି ଆରମ୍ଭ ହେବ ଆମ ଯାତ୍ରା ଓଡ଼ିଶାର କୋଣ ଅନୁକୋଣକୁ। ପୁଣି ଖୋଜା ହେବ ନୂଆ ନୂଆ ପ୍ରକୃତିର ବିସ୍ମୟ ସବୁ, ଆଉ ସେହି ଖୁସିରେ ସାମିଲ କରିବୁ ଆପଣଙ୍କୁ ମଧ୍ୟ। ତେବେ ଚାଲନ୍ତୁ ଆଜିର ବହୁ ପ୍ରତୀକ୍ଷିତ ଯାତ୍ରାକୁ। ଏଇଠି ଟିଫିନ୍ଟା ହବ ତାହେଲେ? ହଁ, ତାହେଲେ ହ୍ୟାଣ୍ଡମେଡ୍ ଡ୍ରୋନ୍ ଏଇଟା ଆମର ପୁପୁନୁ ବାବୁଙ୍କ ଦ୍ୱାରା। କେତେ ବାଦଲ ଲାଗିଛି ଦେଖାଯାଏ ନାହିଁ, ଦେଖନ୍ତୁ ଦୃଶ୍ୟ ରାଜି ଆମ ଓଡ଼ିଶାର ପ୍ରକୃତି କୋଳରେ ଗୋଟେ ଦିନ ଅଛି। ସୁସ୍ୱାଗତମ ସାଙ୍ଗମାନେ, ତାହେଲେ ଆମର ଅପେକ୍ଷାର ଗୋଟେ ପୁରା ଅନ୍ତ ଘଟିଯାଇଛି। କାରଣ ଆମର ଯେଉଁ ଲକଡାଉନ ଠାରୁ କୌଣସି ଜାଗା ଆମେ ଯେଉଁ ବୁଲିବା ଆମର ଯେଉଁ ବନ୍ଦ ହେଇଯାଇଥିଲା, ମାନେ ଆମର ଟୁର୍ ଓଡ଼ିଶାର ଅଖଚକ ସବୁ ଜାମ୍ ହେଇଯାଇଥିଲା। ଯେଉଁ ଲକଡାଉନ ଆମର ତ ସରିଯାଇଛି ବହୁତ ଦିନ ହେଲାଣି, ଅନଲକ୍ ବି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଅନଲକ୍ରେ ବି ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ରହୁଥିଲା, ଯେମିତିକି ଆପଣ ବରହମପୁର ଆଡ଼େ ଯାଇପାରିବେନି, ସେଠି ବନ୍ଦ ରହୁଥିଲା। ତା ସହିତ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ଗଲାବେଳକୁ ବି ବହୁତ ସାରା କୋଶ୍ଚିନ୍ ବାଟରେ ପ୍ରଶ୍ନ କରୁଥିଲେ ଯେଉଁ ପୋଲିସ ଭାଇମାନେ ରହୁଥିଲେ। ନିଶ୍ଚିତ ସେଇଟା ବି ଠିକ୍ କଥା, କାରଣ ମାନେ ଯେଉଁଟା ସ୍ପ୍ରେଡ୍ ହେଉଥିଲା କରୋନାଟାକୁ ସେଇଟାକୁ ଆମେ ସେ ଅଟକେଇ ପାରିଲେ ସେଇ ଟାଇମ୍ରେ। ତେବେ ବର୍ତ୍ତମାନ ସବୁ ଅନଲକ୍ର ପ୍ରକ୍ରିୟା ସବୁ ଆରମ୍ଭ ହେଇଯାଇଛି, ମାନେ କୌଣସି ରେଷ୍ଟ୍ରିକ୍ସନ୍ ବି ଆଉ ନାହିଁ। ସେଥିପାଇଁ ଆମର ଗୋଟେ ପ୍ଲାନିଂ ଆଜି ହେଲା କି ଆମେ ଗୋଟେ କୌଣସି ଜାଗା ଗୋଟେ ବୁଲିଯିବା। ଭାବିଥିଲୁ କି ଫାଷ୍ଟ ଷ୍ଟାର୍ଟ କରିବୁ ପୁରୀ କିମ୍ବା ରାମଚଣ୍ଡୀ ମାନେ ସମୁଦ୍ରକୂଳକୁ ଯାଇକି, କିନ୍ତୁ ଆଜି ସଣ୍ଡେ ଯେହେତୁ ମୁଁ ଜାଣିଯାଇଛି ସେ ଏରିଆ ଗୁଡ଼ାକ ଆଜି ପ୍ରବଳ ଭିଡ଼ ରହିବ, କାରଣ ସେଗୁଡ଼ା ପୁରା ଜନଗହଳି ସ୍ଥାନ। ତା ସହିତ ଆମର ଯେଉଁ ଭୁବନେଶ୍ୱର ରହିଲା, ଖୋର୍ଦ୍ଧା ରହିଲା, ଆଖପାଖ ଅଞ୍ଚଳର ପିଲାମାନେ ଯେଉଁ ବହୁତ ଦିନ ହେଲାଣି ବସିକି ଅଛନ୍ତି ଘରେ, ସେମାନେ ଚାହୁଁଛନ୍ତି କେମିତି ବାହାରକୁ ଟିକେ ବୁଲି ଆସିବା ପାଇଁ। ତେଣୁ ସେମାନେ ଆଗ ପ୍ରିଫର କରୁଛନ୍ତି କେମିତି ପୁରୀ କୋଣାର୍କ ପାଖ ବାଟ ବୁଲିବାକୁ, ଯେହେତୁ ଗୋଟେ ରେଷ୍ଟ୍ରିକ୍ସନ୍ କରାଯାଇଛି ଯେ ଜନଗହଳି ସ୍ଥାନକୁ ନ ଯିବାକୁ। ତେଣୁ ଆମେ ଆଜି ଗୋଟେ ବାଛିଲୁ ଯେ ଯେମିତି ଗୋଟେ ଏମିତି ଗୋଟେ ଜାଗାକୁ ଯିବା ଯେମିତି ଯେଉଁ ବର୍ଷା ଦିନର ସମୟଟାକୁ ବେଶୀ ଭଲ କରି ଏନ୍ଜୟ କରିହେବ, ତା ସହିତ ଆଉ ସେଇଟା ପୁରା ମାନେ କମ୍ ଜନ ମାନେ ଗହଳିପୂର୍ଣ୍ଣ ଜାଗା ହେଇଥିବ। ତେଣୁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ଆଜି ନେଇକି ଯିବି ଯେଉଁଟା ଆପଣ ହୁଏତ ୟୁଟ୍ୟୁବ୍ରେ ବି ବହୁତ କମ୍ ଭିଡ଼ିଓ ପାଇବେ ତା ଉପରେ, ଆଉ ତା'ର ପୁରା ଏ ଟୁ ଜେଡ଼୍ ଭିଡ଼ିଓ ମୁଁ ଆଜି ତା'ଦେହରେ ଦେଖେଇବି ଆପଣଙ୍କୁ, କିନ୍ତୁ ଜାଗାଟାକୁ ମୁଁ ଟିକେ ସିକ୍ରେଟ୍ ରଖିଛି। କିଛି କିଛି ବାଟ ଆଗକୁ ଆଗକୁ ଗଲାପରେ ମୁଁ ତାକୁ ସେ ବିଷୟରେ ଆଲୋଚନା କରିବି କ'ଣ ସେ ଜାଗାଟା, କେମିତି ଜାଗାଟା, କେତେ ବାଟ ସେ ଜାଗାଟା ଏଠୁ। ତେବେ ବର୍ତ୍ତମାନ ରାସ୍ତାକୁ ଏନ୍ଜୟ କରନ୍ତୁ, ଆଉ କିଛି ଆଗକୁ ଗଲେ ମୁଁ କିଛି କ୍ଲୁ ବି ଦେବି। ପାଣିପାଗ ବିଷୟରେ କହି ରଖେ, ଲାଷ୍ଟ କାଲି ପୁରା ବହୁତ ଜୋରେ ବର୍ଷା ହେଇଥିଲା, ତେଣୁ ଆଜି ଭାବୁଥିଲୁ କି ଯଦି ବର୍ଷାଟା ହେଲା ତା'ହେଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ କାର୍ ନେବାକୁ ବାଧ୍ୟ ହେଲୁ। କାରଣ ବର୍ତ୍ତମାନ ଯେଉଁ କରୋନା ଯୋଗୁଁ ହାଲକା ହାଲକା ଥଣ୍ଡା ହେଲେ ଗୋଟେ ଭୟ ଲାଗୁଛି, ଆରାମରେ ଯିବୁ, ବର୍ଷା ଫର୍ଷା ଆଉ ଓଦା ହେବାର ଚାନ୍ସ ନାହିଁ। ହଁ, ସ୍ପଟ୍ ଉପରେ ଯଦି ବର୍ଷା ହେଲା କିଛି ସମୟ ଅପେକ୍ଷା କରିଦେବା ଗାଡ଼ି ଭିତରେ, ତା'ପରକୁ ନେକ୍ସଟ ଦେଖିବା ବୁଲିବାକୁ, ବର୍ଷା ତ ଯେମିତି ହେଲେ ଛାଡ଼ିବ ନା। ଆଉ ବର୍ତ୍ତମାନ ଆମେ ଯାଉଛୁ ମଳିପଡ଼ା, ସେଠୁ ଗୋଟେ ଆଉ ଗୋଟେ ସାଙ୍ଗ ଯିବ, ଆମେ ଟୋଟାଲ 3 ଜଣ ଯାଉଛୁ। ଆଉ ମଣିପୁରରୁ ସେ ଉଠିବ, ମଣିପୁରରୁ ଉଠିଲା ପରେ ତା'ପରେ ଜର୍ଣ୍ଣି ପୁଣି ଷ୍ଟାର୍ଟ ହେବ। ଆଉ ଗୋଟେ କ୍ଲୁ ମୁଁ କହିରଖେ, ଆମେ ବର୍ତ୍ତମାନ ଯିବୁ ମଣିପୁରର ଜଙ୍କିଆ, ଜଙ୍କିଆରୁ ଡାହାଣକୁ କଟିବୁ, ଡାହାଣକୁ ନୟାଗଡ଼ ରୁଟ୍ରେ ଯିବୁ, ତା'ପରେ ଆପଣ ଚିନ୍ତା କରିବେ ଆମେ କେଉଁ ଡିରେକ୍ସନ୍ରେ ଯାଉଛୁ। ବର୍ତ୍ତମାନ ମଣିପୁରା ପାଖାପାଖି ପହଞ୍ଚି ପାରୁନି, ଆଉ ଏଇଠି ସେ ସାଙ୍ଗଟା ରହିଛି ଆସିଛି, ସେ ଠିଆ ହେଇଥିବ ଏଇଠି କେଉଁଠି, ତାକୁ ଏବେ ଆମେ ପିକ୍ କରିଦେବା। ପୋଷ୍ଟ ମାଷ୍ଟର ମିଷ୍ଟର ପୋଷ୍ଟ ମାଷ୍ଟର ପୋଷ୍ଟମାଷ୍ଟର ସାହେବ ପୁରା ଠିଆ ହେଇଯାଇଛନ୍ତି। ଆସିଗଲେ ଜଙ୍କିଆରୁ ଆମେ ନେବା ଡାହାଣକୁ, ଯିବା ରଣପୁର ରୁଟ୍ରେ, ରଣପୁର ନୁହଁ ଜାଗାଟା କହିଦିଏ, ରଣପୁର ନୁହଁ, ରଣପୁର ରୁଟ୍ରେ ଯିବା। ତେବେ କେଉଁ ଜାଗା ସେଇଟା ଭୁବନେଶ୍ୱର ଠାରୁ ପାଖାପାଖି 200 କିଲୋମିଟର ରହୁଛି,
ଟପିକଟା ଆପଣ ପ୍ରାୟ ଅନୁମାନ କରିସାରିବେଣି। ବର୍ତ୍ତମାନ ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କରିଦିଅନ୍ତୁ 200 କିଲୋମିଟର ନୟାଗଡ଼ ପରେ କେଉଁ ଡିଷ୍ଟ୍ରିକ୍ଟ ଅଛି, ତାପରେ ଆମେ ଆଗରେ କଥାବାର୍ତ୍ତା ହେବା। बादल लगी थी देखा था नहीं? अरे दिगो ऐसे लगता है मच्छर है। चिकू है, नो है। ताले पक्का पक्की हमें 60-65 किलोमीटर बोलते पड़े इसमें ही। 60-65 किलोमीटर आसिया परे गोटे पुणी गोटे छोटिया ब्रेक नहीं आई जी। ब्रेक ऐसी जगह नहीं आई जी जी उड़ा भीड़ जो आपसे जी पछाड़ू पूरा खतरनाक भीड़ ଆଉ ପୁରା ଯେଉଁ ଆମର ଧାନ ଫସଲଟା ହେଇଛି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ତା ସହିତ ପୁରା ବାଦଲ ଫାଦଲ ଲାଗିଯାଇଛି। କାଲି ଯେଉଁ ବର୍ଷାଟା ହେଇଛି ତାର ଆଡ଼ଭାଣ୍ଟେଜ୍ ହେଲା ଏଇଟା ବୁଲିବାର, ଏଇଭଳିଆ ଭ୍ୟୁ ନହେଲେ କେଉଁଠି ମିଳନ୍ତା। ଆମେ ଏଠୁ ଖାଲି ବ୍ରେକ୍ ନେଇକି ଟିକେ ଭ୍ୟୁଟାକୁ ଏନ୍ଜୟ କରିବା, ତାପରେ ବାକି ଆଗକୁ ଯିବା। ଟିକେ ଟାଇମ୍ ଲାଗିବ ଆମକୁ ସ୍ପଟ୍ ଉପରେ ପହଞ୍ଚିବାକୁ। ଆଉ ସେକେଣ୍ଡ କ୍ଲୁଟା ମୁଁ ଆଜି ଦେବାକୁ ଚାହୁଁଛି, ବର୍ତ୍ତମାନ ଆମେ ଯାଉଛୁ କନ୍ଧମାଳ ଡିଷ୍ଟ୍ରିକ୍ଟ, ବାସ୍ ଏତିକି ଜିନିଷ। ତାପରେ କେଉଁ ସ୍ପଟ୍ ଆଗକୁ ଗଲେ ଜଣାପଡ଼ିବ। କନ୍ଧମାଳ ଡିଷ୍ଟ୍ରିକ୍ଟ ମାନେ ଆପଣ ତ ଜାଣିଥିବେ କେଉଁ ଭଳିଆ ସିନ୍ ବର୍ତ୍ତମାନ ସେଠି ମିଳିବ। ଆପଣ ଯଦି ଏଠି ଦେଖୁଛନ୍ତି ଆମ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପହଞ୍ଚି ସାରିଲେଣି, ଏଠି ଯେଉଁ ଟାଇପ୍ର ଭ୍ୟୁ ଦେଖାହେଉଛି ଏଇ ଯେଉଁ ପାହାଡ଼ ଗୁଡ଼ାକରେ, ତାପରେ କନ୍ଧମାଳର ସବୁ ଅଛି ସିନେରି ସବୁ, ସେଠି କ'ଣ ଦେଖାଯିବ ଆପଣ ଦେଖିବେ ପୁରା। ଅସୁରକୁମାରୀ ଗୋଟେ ଯୋଉ ପିକନିକ୍ ସ୍ପଟ୍ ଅଛି, ଏଇଟା ବି ସେଇ ଏଇ ଭିତରେ କୋଉ ଯୋଉଟା ଅଛି ନାଇଁ, ଏଇଟା ବା ଏଇ ରାସ୍ତାଟା ପରା ସେଇ ରାସ୍ତାଟା ନାଇଁ, ହଁ ଏଇ ଯୋଉ ବୋର୍ଡଟା ଗୋଟେ ଗଲାନି। ଅସୁରକୁମାରୀରେ ବେଶୀ କ'ଣ ସେ ମାନେ ଝରଟା ଆସେ, ବାକି ଭୋଜି ପାଇଁ ଟିକେ ଭଲ ଲାଗେ। ଦେଖନ୍ତୁ ଦୃଶ୍ୟର ଆଜି ଆମ ଓଡ଼ିଶାର ପ୍ରକୃତି କୋଳରେ ଗୋଟେ ଦିନ ଅଛି, ଆପଣ ଖାଲି ଉଠି ଫୁଟି ଯାଉଛ ଏଇଠି ଆସ, ଖାଲି ଉଠି ବାହାରକୁ ଯିବା ଅପେକ୍ଷା ଆଗ ନିଜ ଓଡ଼ିଶାକୁ ଭଲ ରୂପେ ବୁଲିନିଅ। ତା ଆକ୍ଚୁଆଲି ପହଞ୍ଚି ଗଲେ ଏତେବେଳେ ଯାଇ ହେଲାଣି, 8:30 ହେଲାଣି, ଖରା ନାହିଁ ହେଲା, ସେଇଥିପାଇଁ ଅଲଗା ବଗା ଦେଖାହେଉଛୁ। କାଲି ଯେଉଁ ବର୍ଷାଟା ହେଇଛି ତା ଖେଳ ଏଇଟା ଜଗନ୍ନାଥ ମନ୍ଦିର, ସେଇ ଯୋଗୁଁ ଟିକେ ଏଇ ରାସ୍ତାରେ ଟିକେ ଚଉଡ଼ା ନାହିଁ କି, ସେ ଯେଉଁ ଜାଗାଟା ବଡ଼ ତ ଅଲମୋଷ୍ଟ 87.9 କିଲୋମିଟର ହେଇଗଲାଣି। ଦେଖିଲେ ଆପଣ ପାଖାପାଖି ଆମେ 88 କିଲୋମିଟର ଆସିସାରିଲୁଣି, ସମୟ ହେଲାଣି 9:00, ଆମେ ବାହାରିଥିଲୁ 6:30, 2.5 ଘଣ୍ଟା ପାଖାପାଖି ଜର୍ଣ୍ଣି। ଯଦିଓ ଆମେ ଯେଉଁ ଜାଗାକୁ ଯାଉଛୁ ତା ପାଇଁ ଅଲଗା ରୁଟ୍ ଅଛି, ଜାଗା ତ ବିଷୟରେ ତ ମୁଁ ଗୋଟେ ସରପ୍ରାଇଜ୍ ଦେବି ବୋଲି କହିଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ତ କହିସାରିଲେଣି, କନ୍ଧମାଳ ଡିଷ୍ଟ୍ରିକ୍ଟ କି ତ ଆପଣ ଜାଣିଛନ୍ତି, ଯିବାକୁ ହେଲେ ଆପଣଙ୍କୁ ଦଶପଲ୍ଲା ଯିବାକୁ ଯେମିତି ହେଲେ ପଡ଼ିବ। ଆଉ ଦଶପଲ୍ଲା ଯିବାକୁ ହେଲେ ଆପଣଙ୍କ ପାଖରେ 2-3 ରୁଟ୍ ରହୁଛି। ଆମର ଯେହେତୁ ମଳିପଡ଼ାରୁ ସେ ସାଙ୍ଗଟା ଉଠିବାର ଥିଲା, ତ ମୁଁ ସେଥିଯୋଗୁଁ ରଣପୁର ଦେଇକି ପଳେଇ ଆସିଲି, ମାନେ ଜଙ୍କିଆରୁ ରଣପୁର ଦେଇକି ଆସିଲି। ନଚେତ ଆପଣ ଯଦି ଯିବାକୁ ଚାହିଁବେ କଣ୍ଟିଲୋ ଦେଇକି ଯାଇପାରିବେ, ନଚେତ ସେ ଯେଉଁ ବୋଲଗଡ଼ ଦେଇକି ନୟାଗଡ଼ ଆସିକି ଦଶପଲ୍ଲା ଯାଇପାରିବେ। ଆମର ପ୍ରିଫରେନ୍ସ ଥିଲା କି ଆମେ କଣ୍ଟିଲୋ ଦେଇକି ଯାଇଥାନ୍ତୁ, କିନ୍ତୁ କଣ୍ଟିଲୋ ଦେଇକି ଏଇ ଯୋଗୁଁ ଗଲୁନି, ଯେହେତୁ ସାଙ୍ଗଟାକୁ ଏକାଥରେ ଆମେ ପିକ୍ କରିକି ପଳେଇଲୁ। ଆଉ ସେମାନେ ଯାଇଛନ୍ତି ଟିଫିନ୍ଟା ଆଣିବାକୁ, ଟିଫିନ୍ଟା ଆଣିସାରିକି ଆସିଲେ ଆମେ ଦେଖିବା ବାଟରେ କେଉଁଠି ଟିଫିନ୍ଟା କରିଦେବା କାର୍ ବୁଲେଇକି। ତାପରେ
ବାକି ରାସ୍ତା ଅତିକ୍ରମ କରିବା। ତାପରେ ଏବେଠୁ ଯେଉଁ ପାହାଡ଼ ଫାହାଡ଼ ଗୋଟେ ଷ୍ଟାର୍ଟ ହେଇଯାଉଛି, କାଲି ଯେଉଁ ବର୍ଷାର ପ୍ରଭାବଟା ରହୁଛି, ତେଣୁ କ୍ଲାଇମେଟ୍ ବହୁତ ବଢ଼ିଆ ଲାଗୁଛି। ବାକି ବାଇକ୍ରେ ଆଇଥିଲେ ଆହୁରି ମଜା ହେଇଥାନ୍ତା, କିନ୍ତୁ ଆମର ଗୋଟେ ଯେଉଁ ସବୁ ଗୋଟେ ଡର ରହିଯାଇଛି ଥଣ୍ଡା ଫଣ୍ଡା ପାଇଁ, ସେଥିପାଇଁ ଆମେ କାର୍ଟାକୁ ପ୍ରିଫର୍ କଲୁ। ତେବେ ଦେଖିବା ସେ ନେଇକି ଆସନ୍ତୁ ଟିଫିନ୍ଟା, ଟିଫିନ୍ଟା ଆଣିସାରିଲା ପରେ ବାକି ରାସ୍ତା ଅତିକ୍ରମ କରିବା ଆଉ, ଆସ୍ତେ ଆସ୍ତେ ଯିବା। ବାକି ଆସିଲା ବେଳକୁ ହଁ ଦୁଇ ତିନିଟା ଷ୍ଟପ୍ରେ ପଳେଇ ଆସିବା, କିନ୍ତୁ ଗଲାବେଳକୁ ଟିକେ ଭ୍ୟୁ ଫ୍ୟୁ ଏନ୍ଜୟ କରିବା, ଟିକେ ବ୍ରେକ୍ ନେବା ହାଲକା ଫୁଲକା, ଯେମିତି ସେଠିକି ଗଲେ ଯେମିତି ଟାୟାର୍ଡ ନ ହେଇଥିବା ଦରକାର। ବର୍ତ୍ତମାନ ବ୍ରେକ୍ଫାଷ୍ଟ ଟାଇମ୍ ନା ସକାଳ ଖାଦ୍ୟ ଜଳଖିଆ, ଆମ ଓଡ଼ିଆରେ ଜଳଖିଆ ବରା, ବରା ସ୍ପେଶାଲ। ତୋ ଡାଇଲଗ୍ ଟିକେ ମୋଡିଫାଏ କରିବାକୁ ଗଲେ ଗରମ ବରାର ଅବସାଦ ନାହିଁ, ଯେତେ ଖାଉଥିଲେ ମନ ପୁରେ ନାହିଁ। ଠିକ୍ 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 କଥା ଆଉ କ'ଣ। ବରା ଭଲ ଅଛି, ଆଳୁଚପ ବର୍ତ୍ତମାନ ଆମେ ଲୋକେସନ ଜାଗା ଦେଖିକି ଆମେ ଖାଉଛେ, ଲୋକେସନଟା ଦେଖନ୍ତୁ ଖାଉଛେ ଆଉ। ଆରେ କେତେ ମାଙ୍କି, ଆରେ କେତେ ମାଗଡ଼ କିରେ ଖାଇକି ଦେଉଥିବେ ଏଠି ଆଉ। ବର୍ତ୍ତମାନ ଆମେ ଦଶପଲ୍ଲା ମାର୍କେଟ ଭିତରେ ପ୍ରବେଶ କରିସାରିଛୁ, କିନ୍ତୁ ଦେଖିଲା ବେଳକୁ ଦୋକାନ ବଜାର ବି ସବୁ ବନ୍ଦ ଅଛି, ଯାହା ଲାଗୁଛି ବୋଧେ ଏଠି ସଟ୍ଡାଉନ୍ ଘୋଷଣା ହେଇଯାଇଛି ବୋଧେ ଆଉ, ନହେଲେ ଦୋକାନ ବଜାର କାହିଁକି ନମ୍ବର 57 ଗଣିଆ କେତେ କିଲୋମିଟର ରଖିଛି 24 କଣ୍ଟିଲୋ 41 କିଲୋମିଟର। ଏପଟେ ଆମର କମ୍ ବାଟ ହେଇଥାନ୍ତା ଆସିଥିଲେ ଆଉ, ସେପଟେ ନରସିଂହପୁର ଯେଉଁ ସଟ୍ ଏଇଟି ଡାହାଣ ପଟେ ଯେଉଁ ଆମେ ଏଇଠି ବାହାରିଛୁ, ଏଇଠି ବାହାରିଥିଲୁ ଆମେ, ଏଇଠି ବାହାରିବା ଆଉ। ଆମେ ଅଲରେଡି ଦଶପଲ୍ଲା କ୍ରସ୍ କରି କୁଆରିଆ ଛକରୁ ଟିକେ କୁଆରିଆ ଡ୍ୟାମ୍ ଆଡ଼େ ଯାଉଛୁ ବୁଲିବାକୁ। ମେନ୍ କଥା ହେଲା ଯେ ଯେଉଁ ଦଶପଲ୍ଲା ଯେଉଁ ବନ୍ଦ ଥିଲା ମୁଁ ଯେଉଁ କହୁଥିଲି, ଏଠି 7 ଦିନ ହେଲାଣି ସଟ୍ଡାଉନ୍ ଅଛି, ସେ ଯେଉଁ ଆମର ଯେଉଁଠୁ ଟିଫିନ୍ଟା ଆଣିଲୁ ସେ ମଉସା କହୁଥିଲେ, ତେଣୁକରି ଆମେ ଆଉ ଦେଖିଲୁ ଯେ ଆଉ କେଉଁଠି ଖାଇବାକୁ ସୁବିଧା ନାହିଁ, ତେଣୁ ସେ ଜାଗାରୁ ଟିଫିନ୍ଟା ଆଣିକି ବର୍ତ୍ତମାନ ଭାବୁଛୁ କି ଆମର ଯେଉଁ ଡେଷ୍ଟିନେସନ୍ ଅଛି, ଆମର ଯେଉଁ ମେନ୍ ଡେଷ୍ଟିନେସନ୍, ତା ପୂର୍ବରୁ କୁଆରିଆ ଡ୍ୟାମ୍ ଟିକେ ବୁଲି ଆସିବା ପାଇଁ। ତାହେଲେ ଆଜି ଯେଉଁ ହେବ ଆମେ କୁଆରିଆ ଡ୍ୟାମ୍ରେ ଆମେ ଟିଫିନ୍ଟା ହେବ ବର୍ତ୍ତମାନ, କାରଣ ପୂର୍ବରୁ ଯେଉଁ ଟିଫିନ୍ଟା ହେଇଛି ଅଧା ଟିଫିନ୍ ହେଇଛି, ତେଣୁ ଏଠି ଯେଉଁ ଟିଫିନ୍ଟା ବାକି ଟିଫିନ୍ ହେବ କୁଆରିଆ ଡ୍ୟାମ୍ ଅଧା ଟିଫିନ୍ ନାହିଁ ମଉସା ଦେଇନଥିଲା ଇଏ ମେନ୍ କଥା ହେଲା, ସେଠି ଆମେ ଯେଉଁ ଆଣିଦେଲୁ ସେଠି ତରକାରୀ ଦେଇନଥିଲା, ଆମର ପଇସା ପେମେଣ୍ଟ ହେଇଯାଇଛି ତରକାରୀ ଦେଇନଥିଲା, ତେଣୁକରି ଏଥରକ ଆମେ ଆଣିଲୁ ତରକାରୀ ଟିକେ ସଫିସିଏଣ୍ଟ ଆଣିଛୁ, ଭଲ ଲାଗେ ଖାଇବା ପିଇବା ହେଇକି ବାକି ଆଗକୁ ଯିବା। କିନ୍ତୁ ଟିକେ ଏଇନା କୁଆରିଆ ଡ୍ୟାମ୍ ତ ମୋତେ ଲାଗୁଛି ଲୋକ ଆଗ ନଥିବେ, କାରଣ ଦଶପଲ୍ଲା ସଟ୍ଡାଉନ୍ ଅଛି, ମାନେ ଏଇଟା ସଟ୍ଡାଉନ୍ ଏରିଆଟା ନଥିବ ନାଇଁ କି, ନହେଲେ ଦୋକାନଟା କେମିତି ଖୋଲିଥାନ୍ତା ନା, ଏଇଟା ସଟ୍ଡାଉନ୍ ନାହିଁ, ଆମେ ଆରାମରେ ଖାଇପାରିବା ଟିଫିନ୍ ପୁଣି କେଉଁଠି ନା କୁଆରିଆ ଡ୍ୟାମ୍ରେ, ଗୋଟେ ମଜା ହେବ। ଚାଲ ପାଣିଟା ଦେଖୁନ କେମିତି ଅଛି, ଭିୟୁଟା କ'ଣ ଆଗ ଦେଖ ତାପରେ କହିବ। ତାହେଲେ ବର୍ତ୍ତମାନ ଏଇଟା ଦେଖ କୁଆରିଆ ଡ୍ୟାମ୍, ଏଇଟା ଆକ୍ଚୁଆଲି ମେନ୍ ତାର ଗେଟ୍ଟା ଏଇଟା, ଏଇଠି ଟିଫିନ୍ଟା ହବ। ତାହେଲେ ହଁ ଏସବୁକୁ ଦେଖିକି ଯାହାକୁ ଲାଗୁଛି ସେ ଭଲ ପ୍ରୋଗ୍ରାମ ହବ ସେଇଟା ଭୁଲ, ଆମର ସେ ପ୍ରୋଗ୍ରାମ ନାହିଁ, ଆମର ଆମେ ଖାଇକି ଏଇଆକୁ ଖାଇପାରିବୁ ବରା ଘୁଗୁନି। ଥଣ୍ଡା ଫଣ୍ଡା ଲେସ୍ ଫେସ୍ ସବୁ ରେଡ଼ି, ଟିଫିନ୍ଟା ଆଜି ପୁରା ଜବରଦସ୍ତ ହବ। ଡ୍ୟାମ୍ରେ ତଥାପି ପାଣିଟା କମ୍ ଅଛି, ପାଣି ଛାଡ଼ି ଦେଇଛନ୍ତି ନା କ'ଣ, ନା ପାଣିଟା କମ୍ ଲାଗୁନି ସରିଯାଇଛି, ଭିୟୁଟାର ମଜାଟା ନେଇଯିବା ତାପରେ ଆମର ଡେଷ୍ଟିନେସନ୍ ଯିବା। ମୁଁ ଭାବୁଛି ଫାର୍ଷ୍ଟ ପାର୍ଟଟା ଅପ୍ ଟୁ ଦଶପଲ୍ଲା ଯାଇ ପକେଇଦେବା, ମାନେ ଦଶପଲ୍ଲା ମାନେ କୁଆରିଆ ଡ୍ୟାମ୍ ଯାଇ ପକେଇଦେବା, ନେକ୍ସଟ ପାର୍ଟଟା ଆରମ୍ଭରୁ ମୁଁ ଡେଷ୍ଟିନେସନ୍ଟା କହିଦେବି ଆମେ କୁଆଡ଼େ ଯାଉଛୁ, ଆଉ କ୍ଲୁ କ୍ଲୁ କିଛି ନାହିଁ, ଡାଇରେକ୍ଟ ପକେଇଦେବା କେଉଁ ଜାଗା ନେଇକି ଭ୍ରମଣ କରିବା। ଆଉ ଏବେ କୁଆରିଆ ଡ୍ୟାମ୍ଟାକୁ ଏନ୍ଜୟ କରନ୍ତୁ, ଲାଷ୍ଟରେ ଯେଉଁ କୁଆରିଆ ଡ୍ୟାମ୍ଟା ଭିଡ଼ିଓଟା ଦେଇଥିଲି ଆପଣ ତ ଦେଖିଥିବେ ସେ ଡ୍ୟାମ୍ଟାକୁ, ତଥାପି ଆଜି ଟିକେ ଭ୍ୟୁଟା ମଜା ନେଇଯାଆନ୍ତୁ।
ଦିନରେ ହେଉଥିଲା ନା, ଏଇଟା ବର୍ଷା ଦିନରେ। ତାହେଲେ ଆମର ଏଇ ଯେଉଁ ଡ୍ରୋନ୍ଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଉଡ଼ା ଯିବାର ପ୍ରୋଗ୍ରାମ୍ ଅଛି, ଏଇଟା ଗୋଟେ ନିଜେ ତିଆରି କରିଛି ଆମର ପୁପୁନ ବାବୁ। ତାର ସେଟଅପ୍ଟା ବର୍ତ୍ତମାନ ଚାଲିଛି, ବ୍ୟାଟେରୀ ଫ୍ୟାଟେରୀ ବ୍ୟାକଅପ୍ ଫ୍ୟାକଅପ୍ ଦିଆହେଇଛି। ବାପରେ ସାଉଣ୍ଡ କ୍ୟାମେରା ଆଙ୍ଗେଲ୍ ସେଟଅପ୍ ହେଉଛି,